କଟକଣା ଭିତରେ ହେବ ଜାଗର ଯାତ୍ରା। ମନ୍ଦିର ବେଢ଼ାରେ ଜାଗର ଜାଳିପାରିବେ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ନେଇ ପ୍ରଶାସନର ନିଷ୍ପତ୍ତି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ସମ୍ପୂର୍ଣ୍ଣ ବ୍ୟାରିକେଡିଂ ବ୍ୟବସ୍ଥା ମଧ୍ୟରେ ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ପାଳିବାକୁ ବିଏମ୍ସିର ଅନୁମତି। ବିଡିଏ କାର୍ଯ୍ୟାଳୟରେ ଆଲୋଚନା ହେବା ପରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ମନ୍ଦିର ସେବାୟତ ଲିଙ୍ଗରାଜ ସେନା ସମେତ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସହ ଏନେଇ ବିଚାର ବିମର୍ଶ କରିଛି ବିଏମ୍ସି। ଚଳିତ ବର୍ଷ ଜାଗରରେ ଗର୍ଭଗୃହ ଦର୍ଶନକୁ ବାରଣ କରାଯାଇଥିବା ବେଳେ ଆଡ଼କାଠ ଦର୍ଶନକୁ ଅନୁମତି ରହିଛି। ସେହିପରି ବୟସ୍କ ଓ 12 ବର୍ଷରୁ କମ୍ ଶିଶୁଙ୍କୁ ମନ୍ଦିର ପ୍ରବେଶ ନେଇ ଅନୁମତି ଦିଆଯାଇ ନାହିଁ। ତେବେ ଶ୍ରଦ୍ଧାଳୁମାନେ କରୋନା ଗାଇଡ୍ଲାଇନ୍ ମାନି ସୁବିଧାରେ କିଭଳି ଦର୍ଶନ କରିପାରିବେ ସେଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ ଯେଉଁ ବି ଅଛି ସେ ମାନେ ପରମିସନ୍ ମାଗିଛନ୍ତି ଆଣ୍ଡ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେଉଁ ବି ପରମିସେବଲ ହେବ ଯେଉଁ ୱିଥ୍ କୋଭିଡ଼ ରେଷ୍ଟ୍ରିକ୍ସନ୍ସ ଓନ୍ଲି ଆଲାଉ କରିହେବ। ଏଭ୍ରିଥିଙ୍ଗ ୱିଲ୍ ବି ଅଣ୍ଡର କୋଭିଡ଼ ରେଷ୍ଟ୍ରିକ୍ସନ୍ସ ବିନା କୋଭିଡ଼ ଗାଇଡ଼ଲାଇନ୍ସ କେଉଁ ଜାଗାରେ ଭାଇଲେଟ୍ ହୋଇପାରିବ ନାହିଁ। ବିଏମ୍ସି ଗାଇଡ଼ଲାଇନ୍ ହିସାବରେ ଲୋକମାନଙ୍କୁ ଦର୍ଶନ ଦିଆଯିବ, ଆଡ଼କାଡ଼ ଦର୍ଶନ କରିବେ ଏବଂ କିଛିଟା ଯଦି ଯେଉଁ 10-12 ବର୍ଷ ତଳକୁ ଏବଂ 60 ବର୍ଷରୁ ଉପରକୁ ମାନେ ଲୋକମାନଙ୍କୁ ଛଡ଼ାଯିବ ନାହିଁ। ନିଶ୍ଚିନ୍ତ ବର୍ତ୍ତମାନ ଜାଗର ପ୍ରସ୍ତୁତି ଆରମ୍ଭ ହେଲାଣି, ଭିତର ସଫାସଫି ଆରମ୍ଭ ହେଲାଣି, ସବୁ ଜିନିଷ ଆରମ୍ଭ ହେଲାଣି। ଜାଗର ଯେଉଁଭଳି ପ୍ରସ୍ତୁତି କରାଯାଏ ସେଇଭଳି ପ୍ରସ୍ତୁତି ରହିବ। ତେଣୁ ଭକ୍ତମାନଙ୍କୁ ଗାଇଡ଼ଲାଇନ୍ ହିସାବରେ ଦେବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସମସ୍ତେ ମାସ୍କ ପିନ୍ଧିବେ। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ପାଇଁ ପିଇବା ପାଣି ଓ ଟେଣ୍ଟର ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ବିଗତ ବର୍ଷ ଭଳି ଚଳିତ ବର୍ଷ ଭଜନ ସମାରୋହ ହେବ କି ନାହିଁ ଏନେଇ ବିଏମ୍ସି ସହ ଆଲୋଚନା କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ଆମର ଭଜନ ହେବ, ବମ୍ବେରୁ ଯେଉଁ ଆର୍ଟିଷ୍ଟ ଯେମିତି ଆସିବେ, ଆମର 500 ଲୋକ ଆରେଞ୍ଜମେଣ୍ଟ ହେଉଛି। ଲୋକ ବାହାରେ କେଉଁଠି ଠିଆ ହେଇ ଯାଇ ଶୁଣିବେ ସେମାନେ ଆପତ୍ତି ନାହିଁ, କିନ୍ତୁ ଛୋଟ ପିଲାଙ୍କୁ ଆଲାଉ କରିବୁନି, ବୟସ୍କ ଲୋକ ଆଲାଉ କରିବୁନି। ଆମର ଶୃଙ୍ଖଳାର ସହ ଏ କାର୍ଯ୍ୟ ହେବ। ନାଇଁ ନାଇଁ, ଆମେ ଭଜନ ଯେମିତି ଭିଡ଼ ନ ହେବ ସେଥିପାଇଁ ସ୍ତର ସ୍ତର କରିଦେଉଛୁ, 5 ଭାଗ ବିଭକ୍ତ କରିଦେଉଛୁ। ଲୋକମାନେ ଆମର ଯେଉଁ ଜାଗାରେ ଭଜନ ହୁଏ ସେଇ ଜାଗାରେ ଭଜନ ହେବ। ସେଭଳି ମନ୍ଦିର ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ କରାଯିବ। ଦରକାର ପଡ଼ିଲେ ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କର ଘଟଣାସ୍ଥଳରେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।